ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ମିନି ବ୍ଲଗ୍ରେ। ଆଜି ମୁଁ ସକାଳେ ଗାଧୁଆ ପାଧୁଆ ସାରି, ପୂଜା ଫୂଜା ସାରି ବସିଯାଇଥିଲି ଖାଇବା ପାଇଁକା, କାହିଁକି ନା ଖାଇକି ସାରି ଆମେ ଡ୍ୟୁଟି ଯିବୁ। ମୋର ଖାଇବା ଦେଇକି ଆମ ବାବୁ ବି ପଳେଇ ଆସିଥିଲେ ଖାଇବା ପାଇଁ। ଆଜି ଯେହେତୁ ବୁଧବାର ଥିଲା, ସେଥିପାଇଁ ଆମେ ଟିକେ ଅଣ୍ଡା ତରକାରୀ ବନେଇ ଦେଇଥିଲୁ। ଆଜି ତ ଆମର ଅଣ୍ଡା ତରକାରୀ ହେଇଥିଲା। ଆପଣମାନଙ୍କର କ'ଣ ହେଇଥିଲା, ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଖାଇସାରି ମୁଁ ଟିକେ ଲିପଷ୍ଟିକ୍ ଲଗାଇ ମୋ ଗୁଣ୍ଡାକୁ ବାଇ କରିକି ମୁଁ ଡ୍ୟୁଟି ବାହାରିଲି। ଇଏ ହେଉଛି ଆମ ଅଫିସ୍। ଅଫିସରେ ଆମ ତିରୁପତି ବାଲାଜୀ ଅଛନ୍ତି। ମୁଁ ଡ୍ୟୁଟିରୁ ଆସିଲା ପରେ ମୁଁ ଛାତ ଉପରକୁ ପଳେଇଥିଲି ଆଉ ମୋ ସହିତ ମୋ ଗୁଣ୍ଡା ବି ଛାତ ଉପରକୁ ଯାଇଥିଲା। ଆମେ ଛାତ ଉପରେ ଘୁରୁ ଘୁରୁ ହଠାତ୍ ମାତ୍ରେ ମେଘ ଆସିବ, ସେ କଥା କିଏ ଜାଣିଥିଲା? ମେଘ ଆସିଲାରୁ ମୁଁ ଛାତ ଉପରେ ଷ୍ଟୋର ରୁମକୁ ଦୌଡ଼ି ପଳେଇଥିଲି ଆଉ ଆମ ଆଣ୍ଟି ମେଘରେ ମେଘରେ ଲୁଗା ସଫା କରୁଥିଲେ। ଆଜି ଆମ ରୋଷେଇ ସରୁ ସରୁ ଗ୍ୟାସ୍ ବି ସରିଯାଇଥିଲା। ମୋ ସ୍ୱାମୀ ଡ୍ୟୁଟିରୁ ଆସିଲା ପରେ ଯାଇକି ଗ୍ୟାସ୍ ନେଇକି ଆସିଲେ। ଗ୍ୟାସ୍ ଆଣିବାକୁ ଯାଇକି ଚିକେନ ବି ତା ସହିତ ଧରିକି ନେଇ ପଳେଇ ଆସିଥିଲେ। ତାପରେ ମୁଁ ସେପଟେ ଭାତ ବସେଇଥିଲି, ମୋ ସ୍ୱାମୀ ଚିକେନ ରୋଷେଇ କରୁଥିଲେ, କାହିଁକି ନା ମୋ ସ୍ୱାମୀ ଚିକେନ ରୋଷେଇ ବହୁତ ଭଲ ଭାବରେ କରନ୍ତି। ବେଙ୍ଗଲୋରରେ ଯେତେ ମସଲା ଦେଇକି ରୋଷେଇ କଲା ପରେ ବି ଗାଁ ପରିକା ସ୍ୱାଦିଷ୍ଟ କେବେ ବି ହେଇପାରିବନି। ଆମର ଆଜି ଭାଗ୍ୟଟା ବହୁତ ହି ଭଲ ଥିଲା, କାହିଁକି ନା ରୋଷେଇ ସରିଲା ପରେ ଗ୍ୟାସଟା ସରିଯାଇଥିଲା। ନହେଲେ ଆଜି ଆମକୁ ଉପାସରେ ଡ୍ୟୁଟି କରିବା ପାଇଁ ପଡ଼ିଥାନ୍ତା। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।